ବିବାହର ମୋର ହେଲା 19 ବର୍ଷ ପରେ ଗୋଟେ କନ୍ୟା ରତ୍ନ ଝିଅଟି ପାଇଲି, ପ୍ରଥମ ଝିଅ ମୋର ହେଲା ମାଆଙ୍କ ଆଶୀର୍ବାଦରୁ। ହଁ, ତେଣୁ ସେଇଦିନଠୁ ମୋର ଆସି ଯିବା ଆସିବା ମନ୍ଦିର ମୋର ସବୁବେଳେ ଲାଗି ରୁହେ ମାଆଙ୍କର ଅନୁଭବ। ଯାହା ହଉ, ପ୍ରଥମ ଗୋଟେ ଝିଅଟି ପାଇଲି, 18 ବର୍ଷ ପରେ ଗୋଟେ ଝିଅ ହେଲା। ଆଜ୍ଞା, 18 ବର୍ଷ ପରେ ବିବାହର 1999 ବିବାହର ହେଲା, 2019 ମୋର ପ୍ରଥମ ଝିଅଟି ହେଲା ମାଆଙ୍କ ଆଶୀର୍ବାଦ। ଆଜ୍ଞା ଆଜ୍ଞା। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କ ପରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କ ପରେ ବହୁତ ଭଲରେ ଅଛି। ମୁଁ ଏବେ ଆସି ପହଞ୍ଚି କଟକ ଟାଉନରେ ଥିବା ଏକ ପ୍ରାଚୀନ ଶକ୍ତିପୀଠ, ଯାହାକି ମାଁ ଜୟ ଦୁର୍ଗାଙ୍କ ମନ୍ଦିରରେ, ଯେଉଁଟାକି ମନ୍ଦିରଟି ଚାଉଳିଆଗଞ୍ଜର ଯେଉଁ ଦୁର୍ଗା ମଣ୍ଡପ ଅଛି, ମଣ୍ଡପ ସାଇଡ଼୍ରେ ହିଁ ମାଆଙ୍କ ମନ୍ଦିରଟି ଅଛି। ଚାଲନ୍ତି ମାଆଙ୍କୁ ଦର୍ଶନ କରିବେ ଏବଂ ମାଆଙ୍କର ପ୍ରତ୍ୟେକ ନୀତି କେମିତି ହୁଏ ଏବଂ ମାଆ କେବେଠାରୁ ଏଠାରେ ପୂଜା ହିଁ ଅଛନ୍ତି ଏବଂ ମାଆଙ୍କ ପ୍ରତ୍ୟେକ କ'ଣ କ'ଣ ପୂଜା ହୁଏ ଏବଂ ମୁଖ୍ୟ ପର୍ବପର୍ବାଣି ଏଠାରେ ମାଆଙ୍କର କ'ଣ କ'ଣ ପାଳନ କରାଯାଏ ସେ ବିଷୟରେ ମନ୍ଦିର ସେ ବାଦଙ୍କ ସହିତ କଥା ହୁଏ। ଚାଲନ୍ତି ମାଆଙ୍କୁ ଦର୍ଶନ କରିବେ। ସ୍ୱାଗତ କରୁଛି ଆପଣଙ୍କ ନାଁ। ଆଜ୍ଞା, ଆପଣଙ୍କ ନାଁଟା? ଶାସ୍ତ୍ରୀ ଶ୍ରୀ ବିଷ୍ଣୁଚରଣ ଦାସ, କାଳିଆ ଦୁର୍ଗା ମନ୍ଦିର ପୂଜକ। ଆଜ୍ଞା, ଆପଣ ଠାକୁରାଣୀଙ୍କର ସେବାରେ କେତେ ବର୍ଷ ହେଲା ନିଯୁକ୍ତି ଅଛନ୍ତି? ମୁଁ ମା କାଳିଆ ଦୁର୍ଗାଙ୍କର ପୂଜା କଲାଣି 26 ବର୍ଷ ହେଲା। ଠାକୁରାଣୀଙ୍କ ସେବା କେତେ ବର୍ଷ ହେଲା କରୁଛୁ? 26 ବର୍ଷ ହେଲା କଲା। ଆଜ୍ଞା, ଆମେ ଠାକୁରାଣୀଙ୍କ ବିଷୟରେ ଜାଣିବାକୁ ଚାହିଁବୁ। ଠାକୁରାଣୀଙ୍କ କେବେ ଏଠାରୁ ଆବିର୍ଭାବ ହେଲେ, କେମିତି ଉତ୍ପତ୍ତି ହେଲେ ସେ ବିଷୟରେ ଟିକେ ଆମକୁ ସଂକ୍ଷେପରେ କୁହନ୍ତୁ। ମାଆଙ୍କୁ ପ୍ରଥମେ ସ୍ଥାପନ କରାଯାଇଥିଲା ଆମର ଚାଉଳିଆଞ୍ଚ ଗ୍ରାମବାସୀମାନେ।
କାହିଁକି ମାଆଙ୍କୁ ପ୍ରଥମେ ସ୍ଥାପନ କଲେ। ସ୍ଥାପନ କରିବା ପରେ ବହୁତ ଧୁମଧାମରେ ମାଆଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବହୁତ କାଳିଆ ଗ୍ରାମବାସୀମାନେ ସବୁ ସହଯୋଗ ଦ୍ୱାରା ତାଙ୍କର ମାଆଙ୍କର କାର୍ଯ୍ୟ ସମ୍ପନ୍ନ ହେଲା। ଏହି ସହିତ ମାଆଙ୍କର ନୀତିଗତି ମଧ୍ୟ ଭଞ୍ଜା ହୋଇଥିଲା। ଦୈନନ୍ଦିନ ମାଆଙ୍କର ମଙ୍ଗଳ ଆଜି ସକାଳୁ, ତାପରେ ମାଆଙ୍କର ମାର୍ଜନା ଏବଂ ଶେଷ କରାଯାଉଥାଏ। ତାପରେ ମାଆଙ୍କର ସକାଳ ବାଳକ ଧୂପ, ବାଳକ ଧୂପ ପରେ ମଧ୍ୟାହ୍ନ ଅନ୍ନଧୂପ, ଅନ୍ନଧୂପ ପରେ ମାଆଙ୍କର ସନ୍ଧ୍ୟା କରାଯାଏ। ତାପରେ ମାଆଙ୍କର ପୌଢ଼ କାର୍ଯ୍ୟକ୍ରମ ହୁଏ। ଠାକୁରାଣୀଙ୍କ ମନ୍ଦିର କେତେବେଳେ ଖୋଲାଯାଏ ଏବଂ କେତେବେଳେ ପୌଢ଼ ହୁଏ? ଆମର ସକାଳ 5:30 ମଙ୍ଗଳ ଆଳତି କରାଯାଏ ଏବଂ ଦିନ ଗୋଟାକରେ ବନ୍ଦ ହୁଏ। ସନ୍ଧ୍ୟା 5:00 ପୌଢ଼ ଖୋଲାଯିବ, 7:30 ବନ୍ଦ କରାଯିବ। ଠାକୁରାଣୀଙ୍କର ମୁଖ୍ୟ ପର୍ବପର୍ବାଣୀ କ'ଣ ଏଇଟା ପାଳନ କରାଯାଏ? ଆମର ମୁଖ୍ୟ ପର୍ବ ହେଲା ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଏ। କେବେ? ଆମର ସେଇଟା ହେଉଛି ଫାଲ୍ଗୁନ କୃଷ୍ଣ ଶୁକ୍ଳ ତୃତୀୟା ଏବଂ ସେଇଟା ଆମର ନକ୍ଷତ୍ର ମଧ୍ୟ ପୂଜା କରାଯାଉଛି। ପୁରା ପୁରା ଫାଲ୍ଗୁନ ନକ୍ଷତ୍ର ଏବଂ ମାଆଙ୍କର ବାସନ୍ତୀ ପୂଜା, ବାସନ୍ତୀଙ୍କ ପୂଜା କରାଯାଏ 9 ଦିନ। ନବରାତ୍ର ପୂଜା ଏବଂ ଦଶହରା କୁଶଳ ପୂଜା କରାଯାଏ। ସେଥିରେ ନବରାତ୍ରରେ 9 ପ୍ରକାର ବେଶ କରାଯାଏ ମାଆଙ୍କୁ ଏବଂ ଷୋଳ ପୂଜାରେ ମଧ୍ୟ ମାଆଙ୍କର 16 ପ୍ରକାର ବେଶ କରାଯାଏ। ଠାକୁରାଣୀଙ୍କର ଦୁର୍ଗା ପୂଜା କେମିତି କ'ଣ ଅନୁଷ୍ଠିତ ହୁଏ ଟିକେ ସଂକ୍ଷେପରେ କହିବେ କି? ମାଆଙ୍କର ଷୋଳ ପୂଜା ହୁଏ, ମାଆଙ୍କର 16 ପୂଜାରେ ପୂଜା କରାଯିବ, ଚଣ୍ଡିପାଠ ହେବ ଏବଂ ରାତ୍ରରେ ହୋମ କରାଯିବ ଏବଂ ସକାଳୁ ସୂର୍ଯ୍ୟ ପୂଜା କରାଯାଏ। ଏବଂ ପ୍ରଥମ ଦିନ ଷୋଳ ପୂଜା ଆରମ୍ଭ ଦିନ ସେହିଦିନ ମାଆଙ୍କୁ ଜଳଯାତ୍ରା କରାଯିବ। ଜଳଯାତ୍ରା କରାଯାଇକି ମାଆ ଘଟ ସ୍ଥାପନ ହେବେ। ଘଟ ସ୍ଥାପନ କରିସାରିଲା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ସହ 16 ପୂଜାର ପୂଜା ଏବଂ ମାଆଙ୍କର ଅନ୍ନଦକୁ ନେଇକି ପୌଢ଼ ପଡ଼ିବ ଏବଂ ପୌଢ଼ ପାଠରେ ଖୋଲା ହୋଇକି ମାଆଙ୍କର ଭଜନ ସମାରୋହ ହେବ। ଭଜନ ସମାରୋହରେ ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ପୁଣି ରାତ୍ର ଚଣ୍ଡିପାଠ ହେବ। ରାତ୍ର ଚଣ୍ଡିପାଠ ସରିଲା ପରେ ଆଉ ଗୋଟେ କାର୍ଯ୍ୟକ୍ରମ ଶେଷ ହୋଇ ମାଆଙ୍କର ଅନ୍ନଦକୁ କରାଯାଇ ପୌଢ଼ କରାଯିବ। ଏମିତି ହେଲା ପୂଜା କରିବ। ଆଜ୍ଞା, ଏଇଠି କାଳୀ ପୂଜା ଇତ୍ୟାଦି ହୁଏ କି ନା ନାହିଁ? କାଳୀ ପୂଜା ହୁଏ ସେପଟେ ମ୍ୟାଡ଼ାମ। ଠାକୁରାଣୀ କାଳୀ ମ୍ୟାଡ଼ାମ ହୁଏ? ଦିନ ଯାକ ଠାକୁରାଣୀଙ୍କ ଷୋଡ଼ଶୋପଚାରରେ ପୂଜା ହୁଏ। ଆପଣ ଏତେ ବର୍ଷ ହେଲା ଠାକୁରାଣୀଙ୍କ ସେବା କରୁଛନ୍ତି, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଆପଣଙ୍କର ପର୍ସନାଲ କିଛି ଅନୁଭୂତି ଅଛି କି ଠାକୁରାଣୀଙ୍କୁ ନେଇକି, ଯେଉଁଟାକି ଆପଣ କେବେ ଭୁଲି ପାରିବେନି, ସେଇଟା ଟିକେ ସଂକ୍ଷେପରେ କହିବେ କି? ଦିନକର କଥା କ'ଣ ହେଇଛି ନା, ଆମର ମନ୍ଦିର ପାଖରେ ଜଣଙ୍କ ଦୂର ଥିଲା, ଘର ଥିଲା, ଘରେ ସେ ଜଣେ ଚାଲିଗଲେ। ଚାଲିଯିବା ପରେ ଆମର ମନ୍ଦିର ରୋଷଘରକୁ ତାଙ୍କର ପାଚେରୀ ଲାଗିଥିଲା। ସେହି ସମୟରେ କ'ଣ ହେଇଛି ନା, ମାଆଙ୍କ ରାତ୍ରି ଆଉ ରୋଷେଇ ହେଲାନି। ଆମର ମାନେ ମୌଳିକ କଥା ଇଏ ନେଇକି ମାଆଙ୍କର ଆଉ ଅନ୍ନଦୂପ ହେଲାନି, ତେଣୁ ଯାହା ମିଠା ଜଳିଖିଆ ହିସାବରେ ବାଳକ ଧୂପ ହିସାବରେ ଦେହକୁ ମାଆଙ୍କୁ ଧୂପ ଲାଗେ, କଣ୍ଟାବାଣି କିଛି ବାଜିଲାନି, ସେ ମାଆଙ୍କ ବଡ଼ କାର୍ଯ୍ୟ କମାଇଲା। ତା'ପରେ କ'ଣ ହେଇଛି ନା, ସେଦିନ ମୋ ନିଜେ ସେ ଶୋଇଛି, ମୁଁ ରାତି 11:30-12 ହେବ। ମୋତେ ମାଆଙ୍କର ବସିଛନ୍ତି ପାହାଡ଼, ବସିଛନ୍ତି ପାଖରେ ଲକ୍ଷ ଲକ୍ଷ କୁଟକୁଟି ସହ ଲଗାଣି କଳାମୟ ସାପ ବୋଲି ଆସିଥିଲେ। ସେହି ସମୟରେ କହିଛି ନା, ବିରାଟ କଳାମୟ ଉଠାଇ ଗୋଟି ଖିଆ ହେଇକି ପିଇ ବସି ଯାଇ ଆରାମସେ ଖାଇ ଶୋଇଲେ ମୋତେ ଉପାସ କରେ। ଏଇଟା ମୋ ନିଜ ଅନୁଭୂତି ହେଇଯାଏ। ମାଆଙ୍କର ଅନୁଭବ ପାଇନଥିଲା, ମା ସ୍ୱପ୍ନ ଦେଲେ ହେବ ଆଉ ଆଉ ସେ ଚାଷ ନିଜ ହେଲା। ତା'ପରେ ସକାଳେ ସେ କମିଟିରେ କହିଲି, କହିଲି କହିଲା ପରେ ଆମେ କାର୍ଯ୍ୟକ୍ରମ ସବୁ ଉଠିଲା ପରେ କାର୍ଯ୍ୟକ୍ରମ ସବୁ ମାଆଙ୍କର ପ୍ରାଣ ପ୍ରତିଷ୍ଠା କାମ ହେଇ ସବୁ ଖାଇ ସବୁ ପ୍ରତିଷ୍ଠା କାର୍ଯ୍ୟ ହେଲା। ତା'ପରେ ଅନୁଭୂତି କହି ପୂଜା ପୂଜା ଆରମ୍ଭ ହେଲା। ଏଇଠି କି ମାନେ ମଙ୍ଗଳବାର ଶନିବାର କେତେ କ'ଣ ଭକ୍ତ ଆସନ୍ତି? ହଁ, ମଙ୍ଗଳବାର ଆମର ମାଆଙ୍କର ଡେଲି ପ୍ରଣାମ କରିଥାନ୍ତି ସନ୍ଧ୍ୟାବେଳେ। ଆଜି ଟାଇମ୍ରେ ବାଜେ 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 ବହୁତ ଲୋକ ଦର୍ଶନ ବି ଆସନ୍ତି, ଦର୍ଶନ ଦର୍ଶନ କରିଯାଆନ୍ତି, ମାଆଙ୍କ ପରେ ମାନସିକ କରନ୍ତି, ସେ ମାର୍ଜନା କାଳୀ ପିନ୍ଧା ଗୁଆ ନଡ଼ିଆ ଇତ୍ୟାଦି ସବୁ କଥା ବି ଯାଆନ୍ତି। ଆଜ୍ଞା, ବହୁତ ଆଡ଼େ ଆମ ଏରିଆ ପ୍ରଚାର କରାଯାଉ ସବୁ ଆସନ୍ତି। ଆମେ ବି ଠାକୁରାଣୀଙ୍କ କଥା ବହୁତ ଶୁଣିଛୁ, ଠାକୁରାଣୀ ବହୁତ ପ୍ରତ୍ୟକ୍ଷ ବୋଲି ଆମେ ଶୁଣିଛୁ। ଯେଉଁ ଭକ୍ତ ଆସନ୍ତି ସେମାନଙ୍କର ମନସ୍କାମନା ପୂରଣ ହୁଏ ନିଶ୍ଚୟ, ଆଉ ମୋର ଏଇଟା ନିଜସ୍ୱ ବି ହେଲା, ଅନୁଭୂତି ହେଲା ମାଆଙ୍କ ପାଖରେ। ମାଆଙ୍କ ଯେତିକି ସଦା ଭକ୍ତି ଥିବ ନିଶ୍ଚିତ ମତା ପୂର୍ଣ୍ଣ ହେବା, ବିଶ୍ୱାସ ହେଲା କହିଲେ ବିଶ୍ୱାସ ସବୁ ଠିକ, ବିଶ୍ୱାସ ମୂଳ ଭଗବାନ, ବିଶ୍ୱାସ ମୂଳ ଭଗବାନ। ଠିକ୍ ଅଛି, ଆମେ ଜାଣିବାକୁ ଚାହିଁବୁ ଠାକୁରାଣୀଙ୍କ ବ୍ୟତୀତ ପାର୍ଶ୍ୱ ଦେବାଦେବୀ ଭାବେ କେଉଁ କେଉଁ ଠାକୁରମାନେ ପୂଜା ହେଉଛନ୍ତି? ପାର୍ଶ୍ୱରେ ଆମର ଶିବ ଅଛନ୍ତି, ହନୁମାନ, ନବଗ୍ରହ। ଆଜ୍ଞା, ଠିକ୍ ଅଛି, ବହୁତ ଧନ୍ୟବାଦ ଭାଇନା, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି। ଆଜ୍ଞା, ସ୍ୱାଗତ କରୁଛି। ଆପଣଙ୍କ ନାଁଟା? ସନତ କୁମାର ସ୍ୱାଇଁ ବୁଟୁ। ଆଜ୍ଞା, ଆପଣଙ୍କ ଘରଟା? ଚାଉଳ ଥଣ୍ଡାର ସାହି। ଆଜ୍ଞା,
ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ମା ଜୟଦୁର୍ଗାଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଅଛି କି, ଯେଉଁଟାକି ଆପଣ କେବେ ଭୁଲି ପାରିବେନି ସେମିତି କିଛି ଅନୁଭୂତି? ନାହିଁ, ଆମର ବାପା ମାଆଙ୍କ ପୂର୍ବପୁରୁଷରୁ ଚାଲିଛି, ମାଆଙ୍କ ଦର୍ଶନ କରୁ, ପ୍ରତ୍ୟେକ ସବୁ ସାହି ପିଲା ଆସି ଦର୍ଶନ କରନ୍ତି, ବଡ଼ ଭାଇ ମୁରବୀ ମାଆ ଭଉଣୀମାନେ ମାଆଙ୍କ ଯାହା ଯେତେକ ମାନସିକ ଏଠି ପୂରଣ ହୁଏ, ଗାଡ଼ିଠୁ ଛୋଟ ଗାଡ଼ିଠୁ ନେଇ ବଡ଼ ଗାଡ଼ି ଯେବେ ପୂଜାପତ୍ର ହୁଏ, ମାଆଙ୍କର ଏଠି ବହୁତ ଇଏ ଆଗ୍ରହ ଅଛି ଲୋକଙ୍କର। ଆଉ ପ୍ରତ୍ୟେକ ବର୍ଷ ଆମ ସେକ୍ରେଟେରୀ ପ୍ରେସିଡେଣ୍ଟ ମାଆଙ୍କର ଯାହା ଭଲମନ୍ଦ ସବୁ ଏଇଠୁ ପଚରା ଉଚିକି କାମଦାମ ହୁଏ। ଆପଣଙ୍କ ନିଜସ୍ୱ କିଛି ଅନୁଭୂତି ଅଛି କି ଠାକୁରାଣୀଙ୍କୁ ନେଇକି? ଆଜ୍ଞା ଆଜ୍ଞା, ଆମେ ସକାଳେ ରାତିରେ ସକାଳ ବେଳେ ଆସି ମୁଣ୍ଡିଆ ପତ୍ର ମାରୁ, ମାଆଙ୍କର ହେବା କାମ ସବୁ ପ୍ରକାର ହୁଏ, ନେବା କାମ ହୁଏ, ଭଲ ମନ୍ଦରେ ମାଆ ଅନେଇଛନ୍ତି, ଏ ଚାରି ସାହିକି ମାଆ ଅନେଇଛନ୍ତି, ଜଗଜନୀ ଭଲ ମନ୍ଦ ମାନେ ଦୋଳଠୁ ନେଇ ସବୁ ବର୍ତ୍ତମାନ ହରିକା ନେଇ ଯେତିକ ମାଆଙ୍କୁ ଗୋଟେ ଆଜ୍ଞା ନେଇକି କାମଦାମ କରନ୍ତି, ଲୋକ ଦୁଇ ଲୋକ ଗାଡ଼ି ବାଡ଼ି ଘର ପ୍ରତିଷ୍ଠା ହରିକା କରୁ, ମାଆଙ୍କୁ ଆଜ୍ଞା ପତ୍ର ନେଇକି କାର୍ଯ୍ୟ କରନ୍ତି। ଆପଣ ନିଜସ୍ୱ କିଛି ଅନୁଭୂତି ଅଛି ଯେଉଁଟାକି ଆପଣ ଭୁଲି ପାରିବେନି କେବେ? ଆଜ୍ଞା, ନିଜସ୍ୱ ଅଛୁ, ବହୁତ ଜିନିଷ ଆମେ ପାଇଛୁ, କହିବେ କି ସେଥିରୁ ଗୋଟେ ସଂକ୍ଷେପରେ? ଆଜ୍ଞା, ଭଲ ମାନେ ଏଡ଼େ ଗୋଟେ ବିପଦରେ ପଡ଼ୁଥିଲୁ, ମାଆଙ୍କୁ ଡାକି ବହୁତ ବଡ଼ ବଡ଼ କାର୍ଯ୍ୟରୁ ଉଦ୍ଧାର ହେଇଛି, କହିବେ କି ସେଇଟା ଟିକେ କେତେଟା ଗୁପ୍ତ ଲକ୍ଷ୍ୟ ଟିକେ? ବିବାହର ମୋର ହେଲା 19 ବର୍ଷ ପରେ ଗୋଟେ କନ୍ୟା ରତ୍ନ ଝିଅଟି ପାଇଲି, ପ୍ରଥମ ଝିଅ ମୋର ହେଲା ମାଆଙ୍କ ଆଶୀର୍ବାଦରୁ। ତେଣୁ ସେଇଦିନଠୁ ମୋର ଆସି ଯିବା ଆସିବା ମନ୍ଦିର ମୋର ସବୁବେଳେ ନାଗି ରୁହେ, ମାଆଙ୍କ ପାଇଁ ଫୁଲ ପତ୍ର ଆଣିକି ଦେଉ, ଏଠି ବସୁ, ସଭା ମଭା ହେଲେ ଟିକେ ରହୁ, ମାଆଙ୍କର ସାହାଯ୍ୟ କରିବା ପତ୍ର ଉପରେ। ଏବେ ଯେଉଁ ପୂଜାଟି ହେବ, ମାଆଙ୍କ ପୂଜା ପତ୍ର ସବୁ ଆମେ ବସା ଉଠା କରୁ, ପ୍ରତ୍ୟେକ କାମରେ ହେଲ୍ପ କରୁ, ଠାକୁରାଣୀ କାର୍ଯ୍ୟରେ ଭଲ ଚାନ୍ଦା ଭଦା ଯାହା ସେକ୍ରେଟେରୀ ପଠାନ୍ତି, ତେଣୁ ସବୁ ଜାଗାକୁ ଆମେ ଯାଉ। ଆଉ ମାଆଙ୍କର ଅନୁଭବ ଯାହା ହେଉ, ପ୍ରଥମ ଗୋଟେ ଝିଅଟି ପାଇଲୁ, 18 ବର୍ଷ ପରେ ଗୋଟେ ଝିଅ ହେଲା। ଆଜ୍ଞା, 18 ବର୍ଷ ପରେ ବିବାହର 1969 ବାହାଘର ହେଲା, 2019 ମୋର ପ୍ରଥମ ଝିଅଟିଏ ହେଲା, ମାଆଙ୍କ ଆଶୀର୍ବାଦ। ଆଜ୍ଞା ଆଜ୍ଞା, ମା ଦୁର୍ଗାଙ୍କ ଆଶୀର୍ବାଦ ଚାଲିଛି ଆଉ। ଆଜ୍ଞା, ଠିକ୍ ଅଛି ଭାଇନା, ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ତ ମାଆଙ୍କୁ ଆଜି ଆମେ ଦର୍ଶନ କରୁଥିଲେ, ଆଉ ମାଆଙ୍କ ମନ୍ଦିର ଇତିହାସ ଏବଂ ପ୍ରତ୍ୟେକ ନୀତି ବିଷୟରେ ମଧ୍ୟ ଆମେ ଜାଣିଲେ ମନ୍ଦିରର ସେବାୟତଙ୍କଠୁ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ମୁଁ ବି ମାଆଙ୍କ ମନ୍ଦିରକୁ ଆସିଲି ଏବଂ ମାଆଙ୍କ ଦର୍ଶନ କଲି ଏବଂ ମାଆଙ୍କ କୃପା ପ୍ରସାଦ ମଧ୍ୟ ଲାଭ କଲି। ମୁଁ ଆଶା କରିବି ଆପଣମାନେ ମଧ୍ୟ ଆସନ୍ତୁ ମନ୍ଦିରକୁ ଏବଂ ଠାକୁରାଣୀଙ୍କ କୃପା ପ୍ରସାଦ ଲାଭ କରନ୍ତୁ ଏବଂ ଆପଣମାନଙ୍କ ଜୀବନ ମଧ୍ୟ ଧନ୍ୟ କରନ୍ତୁ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ବୋଲି ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ସଦା ଯାଏ ଜୟ ଜଗନ୍ନାଥ।